ବ୍ୟବସାୟରେ କ୍ଷତି ହେଉଛି କି କିପରି କରିବେ ଆପଣ ଲାଭ ବ୍ୟବସାୟ ପ୍ରତିଷ୍ଠାନକୁ ସଦାସର୍ବଦା ସଜାଇକି ରଖନ୍ତୁ ବ୍ୟବସାୟ ପ୍ରତିଷ୍ଠାନକୁ ସଫା ସୁତୁରା ରଖିବେ ଏବଂ ସଦାସର୍ବଦା ମନରେ ପଜିଟିଭ ଚିନ୍ତାଧାରା ନେଇକି ଦୋକାନକୁ ଖୋଲିବେ ବା ବ୍ୟବସାୟ ପ୍ରତିଷ୍ଠାନକୁ ଖୋଲିବେ ସଦାସର୍ବଦା ଉତ୍ତର କିମ୍ବା ପୂର୍ବ ମୁଖ ହୋଇକରି ବ୍ୟବସାୟ ପ୍ରତିଷ୍ଠାନରେ ବସିବେ ଦୀର୍ଘ ଦିନର ଜିନିଷ ବିକ୍ରି ହେଉନଥିଲେ ତାହାକୁ ବାୟୁକୋଣରେ ରଖିଲେ ତାହା ଶୀଘ୍ର ବିକ୍ରି ହୋଇଯାଇଥାଏ ବ୍ୟବସାୟ ପ୍ରତିଷ୍ଠାନର ଦ୍ୱାର କେବେ ହେଲେ ଅଗ୍ନିକୋଣରେ ରଖନ୍ତୁ ନାହିଁ ଯଦି ରହିଯାଇଛି ତେବେ ଏନର୍ଜି କ୍ୟାପସୁଲ୍ କିମ୍ବା ଏନର୍ଜି କେମିକାଲ୍ ଇନଷ୍ଟଲ୍ କରି ତାକୁ ଠିକ୍ କରାଇ ନିଅନ୍ତୁ ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଦିନ ସକାଳୁ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ ଦୋକାନର ରାକ୍ଗୁଡ଼ିକ କାଠରେ ଆଲୁମିନିୟମରେ କୌଣସି ପଦାର୍ଥରେ କରନ୍ତୁ କିନ୍ତୁ ସଫା ସୁତୁରା ଚିକ୍କଣ ରହିବା ଦରକାର ସଟର୍ ଖୋଲିବା ପରେ ତାଲାକୁ କେବେ ହେଲେ ସଟର୍ରେ ଝୁଲାଇକି ରଖନ୍ତୁ ନାହିଁ ଦୋକାନର ବାୟୁକୋଣରେ ଅଧିକ ଜିନିଷ ରଖିବେ ଯାହା ଶୀଘ୍ର ବିକ୍ରି ହୁଏ ସାତଟି କଳା କଉଡ଼ି ହଳଦିଆ କପଡ଼ାରେ ଗୁଡ଼ାଇ କ୍ୟାସ୍ ବକ୍ସ ଭିତରେ ରଖିଲେ ବ୍ୟବସାୟ ଭଲ ହୋଇଥାଏ ଦକ୍ଷିଣ କାନ୍ଥକୁ ସଦାସର୍ବଦା କ୍ୟାସ୍ ବକ୍ସ ଲଗାଇକରି ରଖନ୍ତୁ ବ୍ୟବସାୟ ପ୍ରତିଷ୍ଠାନରେ ମୋତୀ ଶଙ୍ଖ ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୋମତୀ ଚକ୍ର ଶ୍ରୀ ଗଣେଶ ଶଙ୍ଖ ଓ କଳା କଉଡ଼ି ଯଦି ରଖୁଛନ୍ତି ପୂଜା ବି କରୁଛନ୍ତି ଏବଂ ଶ୍ରୀଯନ୍ତ୍ର ବି ପୂଜା କରୁଛନ୍ତି ଦେଖିବେ ଆପଣଙ୍କ ବ୍ୟବସାୟରେ ବହୁତ ଲାଭ ହେବ କ୍ଷତି ହେବ ନାହିଁ।